ଟିକେ ରହୁନା ଭାଇ, ଟିକେ ଟିକେ ରହୁନା। ତ ଫୋନ୍ଟା କାଇଁ ଭାଇ ସ୍ୱିଚ୍ ଅଫ୍ ଥିଲା? ଟିକେ ଭାଇ ଶୁଣ, ସନ୍ତୋଷ ଭାଇ ଯେଉଁ ଅଭିନେତ୍ରୀ ଅଭିନେତ୍ରୀ ସାଇଜି ଚାମୁରୁ ନେଇ ଦେଉନାହାନ୍ତି ଆଇ ରହୁନା, ଟିକେ ରହୁନା ଭାଇ, ଟିକେ ଟିକେ ରହୁନା। ତ ଫୋନ୍ଟା କାଇଁ ଭାଇ ସ୍ୱିଚ୍ ଅଫ୍ ଥିଲା? ଟିକେ ଭାଇ ଶୁଣ, ସନ୍ତୋଷ ଭାଇ ଯେଉଁ ଅଭିନେତ୍ରୀ ଅଭିନେତ୍ରୀ ସାଇଜି ଚାମୁରୁ ନେଇ ଦେଉନାହାନ୍ତି ଆଜ୍ଞା।